ଆଜ୍ଞା ନମସ୍କାର। ଆଖଡ଼ା ହବ ଆମ ନିର୍ଦ୍ଦେଶକ ସେଦିନ କହିନଥିଲେ ଯୋଉଠି ଫାଟୁଛି ଫାଟୁ ଯାହାକୁ ବାଧୁଛି ବାଧୁ ଯୋଉଠି ବାଜୁଛି ବାଜୁ ସିଏ ସିନା କହିଦେଲେ ତାଙ୍କ ଢଙ୍ଗରେ କିନ୍ତୁ ମୁଁ କହୁଛି ଆଖଡ଼ା ହବ କିନ୍ତୁ ଭିନ୍ନ ରଙ୍ଗରେ। ଦେଖୁନାହାନ୍ତି ଆମ ପାଟିଅର ମାନେ ରେଡି ହେଇଛନ୍ତି ଆପଣ ମାନେ ଦେଖନ୍ତୁ ମଣିଷ ମରିଯାଏ ତାହେଲେ ଭଲ ହଁ ହେଇ ଦେଖ ବାହା ହେଲାର 35 ବର୍ଷ ପରେ ଦେବଦେବ ମହାଦେବଙ୍କୁ ପୂଜା କରି ମୁଁ ପୁଅଟିଏ ପାଇଥିଲି ଏଇଥିପାଇଁ ହେ ବୋହୁକୁ ଲାଜ ନାହିଁ ହେ ପୁଅ ବାଡ଼ି ପୋଷାକୁ ଲାଜ ନାହିଁ ଆହାରେ ମୋ ଫଟା କପାଳ କେତେ ମୁଁ କଷ୍ଟ ଆଉ ସହିବି ଘରଟା ଯାକର କାମ ମୁଁ ଏକୁଟିଆ କରିବି ଚାହା କରିକି ବୁଢ଼ାକୁ ଦେବି ଘର ଓଳେଇବି ଇଏ ବୋହୁଟା ଆଇଛି ଯେ କ'ଣ କହିବି ଆଜିକାଲି ବୋହୁ କଥା ବୋହୁଟା ଆଇଛି ଯେ ଘର ଯାକର କାମ ସିଏ କରିବନି ସକାଳୁ ସକାଳୁ କୁଆଡ଼େ ଚାଲିକି ଯାଉଛି ଏଇଟା ମର୍ଣ୍ଣିଂ କ'ଣ ଏଇଟା କହୁଛନ୍ତି ପାର୍କକୁ ଯାଉଛି ପୁଣି ସନ୍ଧ୍ୟା ବେଳକୁ ଯାଉଛି ଜିମ୍ ସେଣ୍ଟର ନୁହାକୁ ଟେକୁଛି ଘର ଇଏ ଅଟା ଟିକେ ଚକଟି ପାରୁନି ରୁଟି କରିବାକୁ ଜିମ୍ ସେଣ୍ଟରରେ ଯାଇକି ନୁହା ଟେକୁଛି ଏ ଜମ ବାଡ଼ି ପୋଷାକୁ ଲାଜ ନାହିଁ ନେଇଯାଆନ୍ତା ହେଲେ ମଣିଷ ଟିକେ ତାହି ପାଆନ୍ତା। କଣ୍ଡୁରି ବାବୁ କଣ୍ଡୁରି ବା ଚା ହେଲାଣି କିଏ ଚାହାଟା କରିବି ବୋଲି ଲାଗୁଛି କଣ୍ଡୁରି ବାପା ଆଇଲ କିଏ ହଁ ଦେଖିଲ ଦେଖିଲ ମତେ ଲାଜ ନାହିଁ କି ତମକୁ ଟିକେ ଲାଜ ନାହିଁ ବୁଝିଲ ଆଏ କାଲି ସଞ୍ଜବେଳେ ମୁନା ଦୋକାନକୁ ଯାଇଥିଲି ପାନ ଖାଇବାକୁ ଓହୋ ରସାଠୁ ବରା ଯୋଡ଼େ ଖାଇକି ମୁନା ଦୋକାନରେ ପାନ ଖଣ୍ଡେ ଖାଇକି ଆଇଲା ବେଳକୁ ସେ ଦେଖା ହେଇଗଲା ତାକୁ କହିଲି ଆଉ କିଏ ଡେରି କରୁଛ ଆସି ନେଇଯା ହେଲେ କହିଲା ଆମ ଟେପ୍ ରେକର୍ଡ଼ଟା ଲାଗିଛି ତ ଏବେ ଦରକାର ନାହିଁ ଯୋଉଦିନ ଖରାପ ହବ ସିଏ ଆସିକି ନେଇକି ଯିବ ମଲା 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 ହଇ କିଏ କଣ୍ଡୁରି ବାପା ଇଏ କ'ଣ ଟେପ୍ ରେକର୍ଡ଼ର କହୁଛ ଟେପ୍ ରେକର୍ଡ଼ର ବାଜୁ ନାହିଁ ମୁଁ ତମ କଥା କିଛି ବୁଝିପାରୁନାହିଁ ଆ ତମେ ଯୋଉ ଯାହାକୁ ଖୋଜୁଥିଲ ଅବିକା ଯୋଉ ଜମାକୁ ହେ ଜମାକୁ କହିଲି କହିଲି ତମକୁ ଆସିକି ନେଇଯା କହିଲା ବାପା ମୁଁ ସମ୍ଭାଳି ପାରିନି ଯା ଯା ମୋ ପାଟି ଏଇନେ ଅନେଇଲ ମୁଁ ଆଉ ଯାଇ ମଲା ବସାଇ ଚୋବେଇ ଦେବାକୁ ତମକୁ ଇଚ୍ଛା ମୁଁ ତମ ଘେରସ୍ତ ହେ ଏମିତି କ'ଣ କଥା ଘେରସ୍ତ ଦେଖେଲା ଜମ କଥା ମୁଁ କହିଲି ଏଇ ନା କଟି ବସେଇଛୁ ମୋ ପାଟିଟା ତମକୁ ଦେଖାଯାଉଛି ମୁଁ ଏ ଘରେ ଖାଲି ଏକୁଟିଆ ପାଟି କରୁଛି ଏ ମରିଥିଲେ ଆସିକି କହୁଥିଲୁ ମରନ୍ତାଣୀ ଏ ପୁଅ ଖଣ୍ଡିକ ଯାହା ଏଇ ବହୁତ ସେଇଆ ଏ ବୁଢ଼ାକୁ ଖାଲି ମୋର ପାଟି ଦୁଉଛି ବୁଝିଲ ମୁଁ ଏଇ କଥା ଭାବୁଛି ହେ କଣ୍ଡୁରୀ ମା ଇଏ ତମ ପାଟିଟା ଯଦି ଆମ ସୁରମା ମ୍ୟାଡ଼ାମକୁ ଭଗବାନ ଦେଇଥାନ୍ତେ ତାହେଲେ ଇଏ ଯୋଉ ଧ୍ରୁବ ସାହୁ ଆଉ ଆମର ଇଏ ଯୋଉ କ'ଣ ତାଙ୍କ ନା ତାରା ବାହିନୀପତି ସିଏ ଆଉ ଚଢ଼ିକି ମାଇକିଟା ଭାଙ୍ଗିନଥାନ୍ତି ଅବଶ୍ୟ ବୁଝିଲ କି କଣ୍ଡୁରୀ ମା ଏ ଯୋଉ ଧ୍ରୁବ ଆଉ ଆମର ଚଢ଼ିକି ମାଇକିଟା ଭାଙ୍ଗିଲେ ତାଙ୍କର ସେ ବିରୋଧ ଫିରୋଧ କରିବା ମତଲବ ନାହିଁ କି ସେ ସେଗୁଡ଼ା ଜାଣନ୍ତି ବି ଏ ଯୋଉ ମାଇକି ଧରିକି କିଛି ଦିନ ହେଲା ତାଙ୍କର ଯୋଉ ବୁଲିଲେ ଜଣେ ମାନେ ସେ ଯୋଉ ସାରେ ଦକ୍ଷିଣୀ ସାରେ ତାଙ୍କୁ ମାଇକି ଭାଗ ମିଳିଲାନି ତ ଧରିକି ମଞ୍ଚରେ କହିବାକୁ ସୁଯୋଗ ପାଇଲେନି ସେଇଥିପାଇଁ ସିଏ ଏବେ ମାଇକି ବିକଳ ହେଇକି ଖାଲି ବିଧାନସଭାରେ ଚଢ଼ିକିରି ମାଇକିଟା ଭାଙ୍ଗୁଛନ୍ତି ଲୋ କଣ୍ଡୁରି ବାପା ତମର ସେ ସବୁବେଳେ ରାଜନୀତି ଆଉ ଛୁଙ୍କ ଜୀବନ କିଛି ତ କାମ ନାହିଁ
खाली टीटा रेडियो टा धरिक तमे देखिबो एटी कंडुरी बापा गोटे काम कर जाइए मु हाथ धुआ धोई के आस मु टिके सुखुआ पड़ी दउची पखाल टिके खाई देबो आलो तापेडा सुखुआ थला से जो नळा रे ताको आनी थलु तो हां मो तमरो तापेडा रे भारी मन मो बुढा ए ति बाबु आगर तीन काळ जाउ ओ मथा सिंदूर इंदी थाउलो मु चली जाए बुढ़ीटा मोर असी चारि कोड़ी दे सारा जी हलिया कथा अधिक हलुच आजिका जमान रे हे भगवान हे कांदवासी हे जगन्नाथ हे माँ बाउराणी लो ये भाया गोटे भारिया देली मुझे चारि कोड़ी पार हो दस क्रस कर बस ए बयस बुढ़ी मत चाहिए ये मु कौन भल पाए मु कौ सुआदिया खाइया खाइया को भल पाए हौ हे जगन्नाथे एकांतवासी प्रभु माँ ठाकुराणी माल दक्षिण काली रघुनाथे ता हाथ काच वज्र कर था सिंदूर थाउ मुते सहज जीवा लोक नुह आए जो आम उत्तम पुआ कौन हेटा ता ना किसान ना ना हाँ बाबू सान तो मन पड़ा बाबू सान सीए कौ हिरो मुरा से केदार गौरी नाटक जो हिरो हो गली गाँटा लोक देखी मुझे दिन ज्वर हो जाए मत दृष्टि करदे मो पाखे ना गीत कला नाच कला आ कह कला सब अच्छी बयस आमिटी कर हाँ बेला खराब पड़ा आँ हम जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।